ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ବେଳେବେଳେ ଥମ୍ନେଲ୍ର କିଛି ଜିନିଷ ରଖୁଛୁ କି ଶୁଣନ୍ତୁ, ନ୍ୟୁଜ୍ ସହିତ ଆପଣ ମଜା ଖୁସିରେ କେମିତି ନ୍ୟୁଜ୍ ବି ଦେଖିପାରିବେ ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଲେଖିଛି କି ରାମ ନାମ ସତ୍ୟ। ଆମେ କହିପାରିବା କ'ଣ ନା, ତା'ର ଆଉ କୌଣସି ପ୍ରକାର ଅପସନ୍ ବଞ୍ଚିନି। ଯେଉଁ ବି ସୁପ୍ରିମକୋର୍ଟର ଜିନିଷ ଥିଲା ଅପସନ୍ ତା ପାଇଁ ଥିଲା, ତ ସେସବୁ ଜିନିଷ ତା ଆଗରେ ଆଶା ମଉଳି ଯାଇଛି। ତ କେଉଁଠି ନା କେଉଁଠି ତାକୁ ଆଉ ନେକ୍ସଟ ଚାନ୍ସ ଦିଆଯିବ ନାହିଁ। କାରଣ ତାର ଯେଉଁ ଓକିଲ ଥିଲେ ସେଦିନ ସେ ଲାଷ୍ଟ ଡେଟ୍ରେ ଯେଉଁ ପ୍ରକାର କଥା କହିଥିଲେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ବି ତାକୁ କେଉଁଠି ନା କେଉଁଠି ଜାଗାରେ ଆକ୍ସେପ୍ଟ କଲେ ନାହିଁ। କାରଣ ସେ କହୁଥିଲେ ଯେଉଁ ପ୍ରେସିଡେଣ୍ଟଙ୍କର ଭ୍ୟୁଟାକୁ, ପ୍ରେସିଡେଣ୍ଟଙ୍କର ପିଟିସନ୍କୁ ରିଭ୍ୟୁ କରିବେ ବୋଲି, ତ ସେଇ ଜାଗାରେ କହିଛନ୍ତି ସୁପ୍ରିମକୋର୍ଟ ପ୍ରେସିଡେଣ୍ଟଙ୍କର ଆମର ଡିସିଜନ୍କୁ ଆମେ କେବେ ବି ରିଭ୍ୟୁ କରିପାରିବୁ ନାହିଁ, ଆମ ପାଖରେ କନଷ୍ଟିଚ୍ୟୁସନ୍ ପାୱାର ଦେଇନି। ଓକେ, ବାକି ଆଙ୍କ ଓକିଲର ଯେଉଁ ନିୟମ ଥିଲା କି ପ୍ରେସିଡେଣ୍ଟ ଜଲ୍ଦବାଜ ହେଇକି ଏସବୁ ଜିନିଷ ଡିସିସନ୍ ଦେଇଛନ୍ତି, ବଟ୍ ସେଇ କଥାରେ ସୁପ୍ରିମକୋର୍ଟ ଅଲରେଡ଼ି କହିଛନ୍ତି କି ଏତେ ବଡ଼ ଡିସିସନ୍ କେବେ ବି ପ୍ରେସିଡେଣ୍ଟ ଜଲ୍ଦବାଜି ନେଇନାହାନ୍ତି। ପ୍ରେସିଡେଣ୍ଟ ଜଣେ ଲୋକ ନୁହେଁ ଏସବୁ ଜିନିଷ ଡାଟା ବୁଝୁଛନ୍ତି, କାହିଁକିନା ତାଙ୍କର ସବୁ ଏ ଟୁ ଜେଡ୍ ଡିଟେଲ୍ସ ଆନାଲିସିସ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ଲଜ୍ରେ ଲୋକ ଅଛନ୍ତି। ସମସ୍ତ ଜିନିଷକୁ ଲୋକ ଆନାଲିସିସ୍ କରିଛନ୍ତି, କେହି ଜଣେ ତା ମାନେ ନୁହେଁ ଯେ ପ୍ରେସିଡେଣ୍ଟ ପାଖକୁ ଗଲା ପ୍ରେସିଡେଣ୍ଟ ଆଖି ବୁଝି ସାଇନ୍ ମାରିଦେଲେ, ସେମିତି ବିଲକୁଲ ହେଇନି। ପ୍ରେସିଡେଣ୍ଟଙ୍କ ପାଖରୁ ଆସିବା ପୂର୍ବରୁ ହୋମ୍ ମିନିଷ୍ଟ୍ରି ପୁରା ଡିଟେଲ୍ସ ଆନାଲିସିସ୍ କରିଥିବେ, ତ ଡିଟେଲ୍ସ ଫାଇନାଲାଇଜ୍ କରିଥିବେ, ତାପରେ ଯାଇକି ବିଲ୍ ପହଞ୍ଚିଥିବ ପ୍ରେସିଡେନ୍ସ ପାଖରେ। ତେଣୁ ଡେଫିନେଟ୍ଲି ଆମେ କହିବା ମୁକେଶ ପାଇଁ ଆଉ କୌଣସି ଅଲ୍ଟରନେଟିଭ୍ ନାହିଁ। ତ February 1 ଯାହା ବି ଡେଟ୍ ଥିଲା ସେଇଟା ଅଲରେଡ଼ି ଫାଇନାଲ୍ ହେବ। ବାକି ଯଦି ଅଲଗା ଇଏ ତିନି ଜଣ କଥା କହିବା, ଡେଫିନେଟ୍ଲି ଆଙ୍କ ପାଇଁ ଲୁପ୍ ହୋଲ୍ ଅଛି, ଅଲଗା ପ୍ରକାର ପିଟିସନ୍ ଅଛି, ଏମାନେ ଯାଇପାରିବେ। ମର୍ସି ପିଟିସନ୍ ହେଇଗଲା, ବାକି କ୍ୟୁରେଟିଭ୍ ଯାଇନାହାନ୍ତି, ମର୍ସି କ୍ୟୁରେଟିଭ୍ ଆଉ ଏ ଦୁଇଟା ପିଟିସନ୍ ତାଙ୍କ ପାଖରେ ଅଛି ଅଲରେଡ଼ି, ସେ ଜିନିଷ ଯାଇପାରିବେ। ବଟ୍ ହଁ, ଅଲରେଡ଼ି ମୁଁ ପୂର୍ବରୁ ଭିଡ଼ିଓ କରିଥିଲି ଯେଉଁ, ସେଥିରେ କହିଥିଲି କି 30 ପୂର୍ବରୁ ସେମାନେ ଚାହିଁଲେ ଏ ଜିନିଷ କରିବେ। 30 ମାନେ କାଲି ଯେଉଁ ଡେଟ୍ ଅଛି 12 ସୁଦ୍ଧା, ଯଦି 30 ସୁଦ୍ଧା ନ ହେବ, ଅଲରେଡ଼ି ଯେଉଁ ଡେଟ୍ ଫାଇନାଲ୍ ହୋଇଛି February 1 ସେଇ ଡେଟ୍ ଫାଇନାଲ୍ ହିଁ ସମସ୍ତଙ୍କ ସହିତ ଏମିତି ହେବ। ଯଦି ସେମାନେ ଯାଉଛନ୍ତି ପୁଣି ସୁପ୍ରିମକୋର୍ଟ, ନହେଲେ ଆମର ଯାଉଛନ୍ତି ପ୍ରେସିଡେଣ୍ଟ ପାଖକୁ, ତେଣୁ ଡେଫିନେଟ୍ଲି କିଛି ରେଟ୍ ଚେଞ୍ଜ ହୋଇପାରେ। ବଟ୍ ମୋଗେଶ କଥାରେ ଆମେ କହିବା 100% ଡେଟ୍ ଫିକ୍ସ ହୋଇଯାଇଛି, ଦ୍ୟାଟ୍ ଇଜ୍ ଦ February 1। ଯଦି ଆପଣ ଏଥିରେ କ'ଣ କହିବାର ଅଛି ଡେଫିନେଟ୍ଲି କମେଣ୍ଟ ବକ୍ସରେ ରଖନ୍ତୁ। ରଖୁଛି, ନମସ୍କାର।